ଭୁବନେଶ୍ୱର ହେବ ଭିକାରୀମୁକ୍ତ। ରାଜଧାନୀର ସବୁ ଗଳିକନ୍ଦରୁ ଭିକାରୀମାନଙ୍କୁ ଉଦ୍ଧାର ପାଇଁ ଏକ ବିରାଟ ଅଭିଯାନ ଆରମ୍ଭ କରାଯାଇଛି। ବିଏମ୍ସି ଓ କମିଶନ ପୋଲିସ ଓ ତିନୋଟି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଥିପାଇଁ ଏକ ବିରାଟ ଅଭିଯାନ ଆରମ୍ଭ ହୋଇଛି। ସହାୟା ସ୍କିମ୍ରେ ଏକାମ୍ର ନିଳୟ ଯୋଜନାରେ ଭୁବନେଶ୍ୱରର ବିଭିନ୍ନ ଛକରୁ ଭିକାରୀମାନଙ୍କୁ ଉଠାଇ ଥଇଥାନ କରାଯିବ। ପିପି କିଟ୍ ପିନ୍ଧି ବିଏମ୍ସି କର୍ମଚାରୀ ଭିକାରୀମାନଙ୍କୁ ବୁଝାସୁଝା କରି ବିଭିନ୍ନ ଆଶ୍ରୟସ୍ଥଳକୁ ନେଉଛନ୍ତି। ସହରର 8ଟି ଆଶ୍ରୟସ୍ଥଳରେ ଭିକାରୀମାନଙ୍କୁ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଥଇଥାନ କେନ୍ଦ୍ରରେ ରଖାଯାଉଥିବା ଭିକାରୀଙ୍କ ଆବଶ୍ୟକ ଯତ୍ନ ମଧ୍ୟ ନିଆଯାଉଛି। ସେମାନଙ୍କ ଖାଇବା ବ୍ୟବସ୍ଥା ସହ ସେମାନଙ୍କ ସ୍ୱାସ୍ଥ୍ୟର ତଦାରଖ କରାଯାଉଛି। ଆଗରୁ ଏପରି ଚଢ଼ାଉ କରି 200ରୁ ଅଧିକ ଭିକାରୀଙ୍କୁ ଉଦ୍ଧାର କରିଥିଲା ବିଏମ୍ସି। ଗତକାଲିଠାରୁ ପୁଣି ଥରେ ଏହି କାର୍ଯ୍ୟକ୍ରମକୁ ବିଏମ୍ସି ଜୋରଦାର କରିଛି। ଭୁବନେଶ୍ୱରରେ ଯେଭଳି କୌଣସି ଭିକାରୀ ନ ରହିବେ ଏହା ଲକ୍ଷ୍ୟ ରଖାଯାଇଛି। ରିପୋର୍ଟ ସନ୍‌ଷ୍ଟାର ଟିଭି। କଣ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ, ସୋସାଇଟି, ଅଫିସ, ହୋଟେଲ, ସ୍କୁଲ, କଲେଜ, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି, ଆଜି ହିଁ ଯୋଗାଯୋଗ କରନ୍ତୁ। ISO 9001 ସର୍ଟିଫାଏଡ୍ ପାସେରା ଲାଇସେନ୍ସ ଧାରି ମୁମ୍ବାଇ ବେସ୍ କମ୍ପାନୀ ମିଶ୍ରୋ ଫାସିଲିଟିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।